ସବୁ ବ୍ୟାଙ୍କ ବଦଳାଇବନି ଚିରା ଫଟା ନୋଟ୍। ଯଦି ସହଜରେ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଏହି ବ୍ୟାଙ୍କଗୁଡ଼ିକୁ ଯାଆନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ଅପସନ୍ରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ପ୍ରତିଦିନ ଏପରି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରତ୍ୟେକ ଲୋକଙ୍କ ପାଖକୁ ଚିରା ଫଟା ଏବଂ ଓଦା ନୋଟ୍ ଥାଏ। ଅନେକ ଥର ଚିରା ଫଟା ପୁରୁଣା ନୋଟ୍ ଗୁଡ଼ିକ ବଜାରକୁ ଚାଲି ଆସେ ଏବଂ ବେଳେବେଳେ ଦୋକାନୀମାନେ ଆମକୁ ସେହି ନୋଟ୍ ଧରାଇ ଦିଅନ୍ତି। ସାଧାରଣତଃ ଲୋକମାନେ ଦୋକାନୀମାନଙ୍କ ନିକଟକୁ ଯାଆନ୍ତି, ଯେଉଁମାନେ ନୋଟ୍ ବଦଳାନ୍ତି ଏବଂ ସେମାନଙ୍କୁ କିଛି କମିଶନ ଦିଅନ୍ତି ଏବଂ ବିକୃତ ନୋଟ୍ ଗୁଡ଼ିକ ପରିବର୍ତ୍ତନ କରନ୍ତି। କିନ୍ତୁ ଆପଣ ଏହା କରିବା ଆବଶ୍ୟକତା ନାହିଁ। ମାଗଣାରେ ବ୍ୟାଙ୍କକୁ ଯାଇ ଚିରା ନୋଟ୍ ବଦଳରେ ଆପଣ ନୂଆ ନୋଟ୍ ନେଇପାରିବେ। ଯଦି ଗ୍ରାହକ ଦେଇଥିବା ଚିରା କିମ୍ବା ଛିଡ଼ି ଯାଇଥିବା note reserve bank of India ବା ଆର୍ବିଆଇ ଦ୍ୱାରା ପ୍ରସ୍ତୁତ ନିର୍ଦ୍ଦେଶାବଳୀ ଅନୁଯାୟୀ ଥିବ, ତେବେ କୌଣସି ବ୍ୟାଙ୍କ ଏହାକୁ ବଦଳାଇବାକୁ ମନା କରିପାରିବେ ନାହିଁ। ଗୋଟିଏ ଥର ନୋଟ୍ ବିନିମୟ ପାଇଁ ଆର୍ବିଆଇ ମଧ୍ୟ ସ୍ଥିର କରିଛି। କିନ୍ତୁ କୌଣସି ସମବାୟ ବ୍ୟାଙ୍କ, ଆଞ୍ଚଳିକ ବ୍ୟାଙ୍କ ଏବଂ ଗ୍ରାମୀଣ ବ୍ୟାଙ୍କରେ ନୋଟ୍ ବିନିମୟ କରିପାରିବେ ନାହିଁ। ଘରୋଇ ବ୍ୟାଙ୍କ ତଥା ଜାତୀୟକରଣ ବ୍ୟାଙ୍କରେ ନୋଟ୍ ବିନିମୟ ହୋଇପାରିବ। ଯେଉଁଠାରେ ଆପଣ ନୋଟ୍ ବିନିମୟ କରିବାକୁ ଯାଉଛନ୍ତି, ସେହି ବ୍ୟାଙ୍କ ଶାଖାରେ ଆପଣଙ୍କ ଆକାଉଣ୍ଟ ରହିବା ଜରୁରୀ ନୁହେଁ। ଗୋଟିଏ ଥର 20ଟି ନୋଟ୍ ପରିବର୍ତ୍ତନ କରାଯାଇପାରିବ। ଏକ ସମୟରେ ଜଣେ ବ୍ୟକ୍ତି 20ରୁ ଅଧିକ ନୋଟ୍ ବିନିମୟ କରିପାରିବେ, କିନ୍ତୁ ଏ 20 ନୋଟ୍ର ମୂଲ୍ୟ 5000 ଅଧିକ ହେବା ଉଚିତ ନୁହେଁ। 20ଟି ନୋଟ୍ ଏବଂ ଯଦି ମୂଲ୍ୟ 5000 ଟଙ୍କାରୁ କମ୍, ବ୍ୟାଙ୍କ ତୁରନ୍ତ ନୋଟ୍ ବିନିମୟ କରିବ। ଯଦି 5000ରୁ ଅଧିକ ଚିରାଫଟା ନୋଟ୍ ନେଇକି ଯାଆନ୍ତି, ତେବେ ତାହାକୁ ପ୍ରଥମେ ସେହି ବ୍ୟକ୍ତିଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ, ତାପରେ ବଦଳାଇକି ଦିଆଯିବ। ଏଥିପାଇଁ କିଛି ସମୟ ଲାଗିବ। ତେବେ ଯଦି ନୋଟ୍ ଅତ୍ୟଧିକ ଚିରାଫଟା କିମ୍ବା ନଷ୍ଟ ହୋଇଯାଏ, ତେବେ କେବଳ ଗୋଟିଏ ଗ୍ରାହକ ସମ୍ପୂର୍ଣ୍ଣ ଟଙ୍କା ପାଇବେ ନାହିଁ। ଯଦି 2000 ଟଙ୍କିଆ ନୋଟ୍ରୁ 88 ବର୍ଗ ସେଣ୍ଟିମିଟର ଅଛି, ତେବେ ଆପଣ ସମ୍ପୂର୍ଣ୍ଣ ମୂଲ୍ୟ ପାଇବେ। ତାହା ଯଦି 44 ବର୍ଗ ସେଣ୍ଟିମିଟର ଅଛି, ତେବେ ଆପଣ ଅଧା ଟଙ୍କା ପାଇବେ। ସେଭଳି ଯଦି 200 ଟଙ୍କାର ଛିଣ୍ଡା ନୋଟ୍ 78 ବର୍ଗ ସେଣ୍ଟିମିଟର ଭଲ ଥିଲେ ପୁରା ଟଙ୍କା ଏବଂ 39 ବର୍ଗ ସେଣ୍ଟିମିଟର ଥିଲେ ଅଧା ଟଙ୍କା ମିଳିବ। ସେଭଳି 10, 20, 50 ଟଙ୍କିଆ ଛିଣ୍ଡା ନୋଟ୍ର ଅତି କମରେ 50% ଅଂଶ ସୁରକ୍ଷିତ, ତେବେ ଏହାର ପ୍ରତିବଦଳରେ ଆପଣ ସମାନ ମୂଲ୍ୟର ଆଉ ଏକ ନୋଟ୍ ପାଇବେ। ଏହି ଚିହ୍ନ ଥିବା ଆବଶ୍ୟକ। ବ୍ୟାଙ୍କଗୁଡ଼ିକ କେବଳ ସେହି ମୁଦ୍ରା ନୋଟ୍ଗୁଡ଼ିକ ପରିବର୍ତ୍ତନ କରନ୍ତି, ଯେଉଁଥିରେ କ୍ରମିକ ନମ୍ବର, ଗାନ୍ଧିଜୀଙ୍କ ୱାଟର ମାର୍କ, ରାଜ୍ୟପାଳଙ୍କ ଦସ୍ତଖତ ଇତ୍ୟାଦି ସୁରକ୍ଷା ଚିହ୍ନ ଦୃଶ୍ୟମାନ ହୁଏ। ଯଦି ଏହି ମାର୍କଗୁଡ଼ିକ ନୋଟ୍ରେ ନାହିଁ, ତେବେ ବ୍ୟାଙ୍କ ନୋଟ୍ ପରିବର୍ତ୍ତନ କରିବ ନାହିଁ।